ବିଶ୍ୱପ୍ରସିଦ୍ଧ ବୋନସାଇ ମାଷ୍ଟର ପ୍ରାଜକ୍ତା କାଲେ। ଗାର୍ଡନିଂ ନିଶା ଦେଇଛି ତାଙ୍କୁ ଭିନ୍ନ ପରିଚୟ। ବନିଛନ୍ତି ବିଶ୍ୱ ରେକର୍ଡର ଅଧିକାରିଣୀ। ଚର୍ଚ୍ଚାରେ ପ୍ରାଜକ୍ତା କାଲେ ନିଜ ବଗିଚାରେ 3500ରୁ ଅଧିକ ବୋନସାଇ ଗଛ ଲଗାଇ କରିଛନ୍ତି ୱାର୍ଲ୍ଡ ରେକର୍ଡ। ଘରର ଟେରାସ୍ ହେଉ ବା ବାଲକନି ଗାର୍ଡନିଂ ଅନେକ ଲୋକଙ୍କର ସଉକ ଥାଏ, ହେଲେ ଏହାକୁ ନିଶାରେ ପରିଣତ କରି ସାରା ବିଶ୍ୱରେ କୀର୍ତ୍ତି ହାସଲ କରିବା ଏତେ ସହଜ ନୁହେଁ। କିନ୍ତୁ ଏହା ଯେ ସମ୍ଭବ ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ପୁଣେର ପ୍ରାଜକ୍ତା କାଲେ। ନିଜର ଏକ ନିଆରା ଗାର୍ଡେନ୍ ବନେଇ ସେଲିବ୍ରିଟି ସାଜିଛନ୍ତି ପ୍ରାଜକ୍ତା। ପ୍ରାଜକ୍ତାଙ୍କ ଗାର୍ଡେନ୍ରେ ରହିଛି ଭଳିକି ଭଳି ବୋନସାଇ ଗଛ, ତେବେ ଗୋଟିଏ କି ଦୁଇଟା ନୁହେଁ, ବରଂ 3500ରୁ ଅଧିକ ଗଛ ରହିଛି ଏହି ଗାର୍ଡେନ୍ରେ। ଜାପାନ ଓ ଚୀନରେ ବୋନସାଇ କଲଚର ପ୍ରସିଦ୍ଧି ଲାଭ କରିଥିଲେ ସୁଦ୍ଧା ଏହି କଳାରେ କୃତିତ୍ୱ ହାସଲ କରିଛନ୍ତି ଜଣେ ଭାରତୀୟ ମହିଳା। ତାଙ୍କର ଏହି କଳା ପାଇଁ ପ୍ରାଜକ୍ତା ବନିଛନ୍ତି ବିଶ୍ୱପ୍ରସିଦ୍ଧ ବୋନସାଇ ମାଷ୍ଟର। ପ୍ରାଜକ୍ତାଙ୍କ ମତରେ ଏକ ଛୋଟ ଫୁଲକୁଣ୍ଡରେ ବୋନସାଇ ଗଛ ବଢ଼ାଇବା ଏକ କଳା। ଏହାକୁ ବଢ଼ାଇବା ପାଇଁ ଅନେକ ଧୈର୍ଯ୍ୟ ଓ ଟେକ୍ନିକ୍ର ଆବଶ୍ୟକତା ରହିଥିବା କହିଛନ୍ତି ସେ। ବାହାର ଦେଶରେ 15-20 ଅଧିକ ସେପ୍ସିଜ୍ ନାହିଁ, କିନ୍ତୁ ଭାରତର ପାଣିପାଗରେ ପ୍ରାୟ 15,000 ଅଧିକ ବୋନସାଇ ସେପ୍ସିଜ୍ ବଞ୍ଚି ରହିପାରିବ। ତେଣୁ ବୋନସାଇ ଡେଭଲପ୍ କରିବାର କଳା ଲୋକମାନଙ୍କୁ ଶିଖାଉଛନ୍ତି ପ୍ରାଜକ୍ତା। ତେବେ ଏହି କାମରେ ନିଜକୁ ନିୟୋଜିତ କରି ନିଜ ଲାଗି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ପ୍ରାଜକ୍ତା ବନିଯାଇଛନ୍ତି ବିଶ୍ୱର ଗ୍ରେଟ୍ ବୋନସାଇ ସଂଗ୍ରହକାରିଣୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।